ସେ ପାଖକୁ ଓଡ଼ିଶା ନେଇଯିବ। ଆମ ଇକୋନୋମିକ ହିସାବରେ ଓଡ଼ିଶା ଫାର୍ମିଂରେ 1 ନମ୍ବରରେ ଥିଲା, ବର୍ତ୍ତମାନ ପାଇଁ 9 ନମ୍ବରରେ କାହିଁକି ଅଛି? ହଁ ମୋର ଭଲ କଥା କୋଶ୍ଚିନ୍ ଗୋଟା, ହେଉଛି ବହୁତ ସେଇଟା, ବଢ଼ିଆ କଥା ଲାଗି, ମାନେ ଯେଉଁ କୋଶ୍ଚିନ୍ଟା ବର୍ତ୍ତମାନ ବର୍ତ୍ତମାନ ପାଇଁ ଇଣ୍ଡିଆର ଷ୍ଟାଟସ୍ ହିସାବରେ ଦେଖିବାକୁ ଗଲେ ଫାର୍ଷ୍ଟ ଅଛି ହରିୟାଣା, ତାପରେ ୱେଷ୍ଟ ବେଙ୍ଗଲ, ତାପରେ ଉତ୍ତରପ୍ରଦେଶ, ତାପରେ କର୍ଣ୍ଣାଟକ, ତାପରେ ମଧ୍ୟପ୍ରଦେଶ, ତାପରେ ଆସାମ, ତାପରେ ଛତିଶଗଡ଼, ତାପରେ ଆନ୍ଧ୍ରପ୍ରଦେଶ, ତାପରେ ଯାଇ ଓଡ଼ିଶା ଅଛି। ମାନେ କେତେ ପଛରେ ଅଛି ତାକୁ ଟିକେ ବିଲିଭ କରନ୍ତୁ। ଏବେ ବର୍ତ୍ତମାନ ଏଇ ଯେଉଁ ଓଡ଼ିଶାର ମାନେ ଯେଉଁ ଫାଇନାନ୍ସିଆଲ କଣ୍ଡିସନ, ଏମିତି ଗଭର୍ଣ୍ଣମେଣ୍ଟ କରିଦେଇଛି ସିଷ୍ଟମଟା, ଆପଣ ଗୋଟେ ନୂଆ ଗୋଟେ ବେବିକି ବର୍ନ କରନ୍ତୁ, ଜନ୍ମ କରନ୍ତୁ, ସେଠି କ'ଣ ହେବ କହିଲେ, ତା ମୁଣ୍ଡରେ ବି 1 ଲକ୍ଷ ଟଙ୍କା ଫାଇନ୍ ପଡ଼ିଯାଉଛି। ସେ ଛୁଆ ପଢ଼ିଲେ କ'ଣ କରିବୁ କ'ଣ? ଏଠି ଯେଉଁ ବାଡ଼େଇ ଗଛାଡ଼ି ହେବାର କ'ଣ ଅଛି? ମତଲବ ଯେଉଁ ସର୍ଭିସ ସର୍ଭିସ ଗଭର୍ଣ୍ଣମେଣ୍ଟ ସର୍ଭିସ, ଆ ସବୁର ଗୋଟା କିଛି ଇମ୍ପୋର୍ଟାନ୍ସ ଅଛି ନା ନାହିଁ? ସବୁର ଆଜ୍ଞା ବି ଇମ୍ପୋର୍ଟାନ୍ସ ଅଛି, ଆଜ୍ଞା ବୁଝିପାରୁଛ ନା ନାହିଁ? ଆଜ୍ଞା ସେପଟେ ବସନ୍ତି, ସବୁର କିଛି ଇମ୍ପୋର୍ଟାନ୍ସ ଅଛି। ମତଲବ ଯଦି ଯଦି ରୋଜଗାର ସେମିତି ହେଇଯାଉଥାନ୍ତା, ତାହେଲେ ଗୋଟେ ଲୋକ କୃଷି କାର୍ଯ୍ୟ କାହିଁ ଛାଡ଼ନ୍ତା? ଆଜ୍ଞା ଆଉ ତାପରେ ଯଦି ଗୋଟେ ପ୍ରଫେସନାଲ କୃଷି କାର୍ଯ୍ୟ କଲା ଭଳିଆ ଲୋକ, ସିଏ ଯଦି ଡକ୍ଟର ଇଞ୍ଜିନିୟର ହେବାକୁ ବାଡ଼େଇ ହେବ, ତାହେଲେ ତା ଅବସ୍ଥାଟା କ'ଣ ହେବ? ନା ସେ ଡକ୍ଟର ଇଞ୍ଜିନିୟର ହେଇପାରିବ, ନା ସେ ଭଲ ଗୋଟେ କୃଷକ ହେଇପାରିବ। ହେଇପାରିବ, ତାଦ୍ୱାରା କ'ଣ ହେବ? ମୋର ଆଉ ଗୋଟେ କୋଶ୍ଚିନ୍ ଅଛି, ଆମର ପୂର୍ବ ପିଢ଼ି ମାନେ କୁହନ୍ତି, ମୋ ବାପା ଦାଦାଙ୍କ ଅମଳରୁ ମୁଁ ଦେଖି ଆସିଛି, ସମସ୍ତେ କୃଷି ଉପରେ ନିର୍ଭରଶୀଳ ଥିଲେ, ଆଜ୍ଞା, ବର୍ତ୍ତମାନ ପାଇଁ ସେସବୁ ଜିନିଷ କମୁଛି କ'ଣ ପାଇଁ? ଏବା ଧୀରେ ଧୀରେ କ'ଣ ହେଉଛି ନା, ମଡର୍ଣ୍ଣାଇଜେସନ୍ ହେଇଯାଉଛି। ଏଥିପାଇଁ ଦାୟୀ କି? ଦାୟୀ ପୁରା ଫୁଲି ମୁଁ ଯଦି କହିବି, ଆଜ୍ଞା ଯଦି ଆମର ମାନେ ଯଦି ପୁରା ମୁଣ୍ଡାମୁଣ୍ଡି ଗୋଟେ ଲୋକକୁ ଧରିବା, ସିଏ ହେଉଛି ଆମର ବେସ୍, ହେଉଛି ମାନେ ଆମର ହେଡ଼। ଯଦି ଆପଣ ଏଇଖା କହିବେ ଯେ ମୁଁ କୃଷି କରିବାକୁ ଚାହୁଁଛି ବୋଲି ମୁଁ ଚୋରି କରିଦେଲି 1 ଲକ୍ଷ ଟଙ୍କା, ଆପଣ ଏଇଖା ସାଙ୍ଗେ ସାଙ୍ଗେ ଜେଲ୍ ହେଇଯିବ, କି ମୁଁ କୃଷି କରିବି ବୋଲି ବାଧ୍ୟ ହେଇକି ସେ ମୁଁ ଦେଖିଲି ଲୋକ ପାଖରେ ଥିବ ନଥିବ, ଗୋଟେ ଅଫିସର ଠାରୁ ମୁଁ 1 ଲକ୍ଷ ଟଙ୍କା ଚୋରି କରିଦେଇଛି, ସେ କଥା କିଏ ଆପଣଙ୍କୁ ଶୁଣିବେ ଯେ 1 ଲକ୍ଷ ଟଙ୍କା ଆପଣ କ'ଣ ପାଇଁ ଚୋରି କଲେ? ବୁଝିପାରୁଛନ୍ତି କଥା? 1 ଲକ୍ଷ ଟଙ୍କାଟା ମୁଁ କ'ଣ ପାଇଁ ଚୋରି କଲି ସେଇଟା କେହି ଶୁଣିବେ ନାହିଁ, ଆପଣଙ୍କୁ ଫାଇନ୍ ପଡ଼ିଯିବ। ତାହେଲେ ଏଠି ଯେଉଁ ମାନେ ଯେଉଁ ମାନେ ଆମର ଯେଉଁ ଡିପାର୍ଟମେଣ୍ଟ ରହିଲା, ଲେଜିସ୍ଲେଟିଭ ଯେଉଁ ଡିପାର୍ଟମେଣ୍ଟ ରହିଲା, ଯେଉଁ ନିୟମ ସବୁ ବନାଉଛନ୍ତି ରହିଲା, ସେ ଏକା କ'ଣ କରିବେ? ଆପଣ ସାଙ୍ଗେ ସାଙ୍ଗେ ନେଇ ଜେଲ୍ ପୁରେଇଦେବେ, ସେ ଯେଉଁ 2 ପଇସା ଆପଣ କ'ଣ ରୋଜଗାର କରିପାରିବେ, ନା ଯେଉଁ କଲେକ୍ସନ୍ କରିପାରିବେ, ନା ଯେଉଁ ତାକୁ ମାନେ କୃଷି କାର୍ଯ୍ୟରେ ଆପଣ ସମ୍ପାଦନ କରିପାରିବେ, ବୁଝିପାରୁଛନ୍ତି କଥାଟା? ସେମିତି କ'ଣ ହେଲା, ପ୍ରୋବ୍ଲେମ୍ଟା ଧୀରେ ଧୀରେ ବଢ଼ିଲା। ଲୋକ ତ ଥୋଡ଼ି ନା ଏ ଚୋରି ଚାରି କରିବେ, ଲୋକ ଏଇ ଥୋଡ଼ି ଧାଡ଼ି ଯେଉଁ ଇଏ ଚୋରି ଚାରି କରିକି ବଞ୍ଚିବେ କି? ବାଧ୍ୟ ହେଇକି ଦେଖିଲେ ଯେତେବେଳେ ନ ହେଉଛି, ବାଧ୍ୟ ହେଇ ବାହାରକୁ ପଳେଇଲେ। ଆପଣଙ୍କ ଅର୍ଥରେ ଗଭର୍ଣ୍ଣମେଣ୍ଟ ହେଉଛି ଏଠି ଭୁଲ? ଗଭର୍ଣ୍ଣମେଣ୍ଟ ମାନେ ପୁରା ଭୁଲ ନହେଲେ ବି, ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲ ନହେଲେ ବି, ମୋ କହିବା କଥା ହେଲା, ଯଦି ଗଭର୍ଣ୍ଣମେଣ୍ଟ କିଛି ରୁଲ୍ କରୁଛି, ତାହେଲେ ଷ୍ଟ୍ରିକ୍ଟଲି ଫଲୋ କରୁ। ମତଲବ ଯଦି କୃଷକ ପାଇଁ କିଛି ଅପରଚୁନିଟି ଆସୁଛି, କୃଷକ ପାଇବା ଦରକାର, ତାହେଲେ ଗୋଟେ ଅଲଗା ଲୋକ କାହିଁ ପାଇବ? ଆଉ ତାହେଲେ ଯଦି ଆପଣ କହିବେ, ବର୍ତ୍ତମାନ ଏବେ ବି ମୁଁ ଆପଣଙ୍କୁ କହୁଛି, ଆପଣଙ୍କର କୋଶ୍ଚିନ୍ ଆସିପାରେ ଯେ ଆମେ କେମିତି ଜାଣିବୁ ଧରି ଗୋଟେ ପରଫେକ୍ଟ କୃଷକ ଜଣେ କି ଆଉ କିଏ କ'ଣ, ଜମି ଅଛି କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଗୋଟେ ସିଧା ସିଧା ଗୋଟେ ଆନ୍ସର୍ ଦେଉଛି, ଯଦି ଜଣେ କୃଷକ କାର୍ଯ୍ୟ ପାଇଁ ଆପ୍ଲାଏ କଲା, ମାନେ ମୋର 50 ମାନେ ଯେଉଁ 2 ଲକ୍ଷ ଟଙ୍କା ଦରକାର ଅଛି, କି ମୋର 7 ଏକର ଜମି ଅଛି, ମୁଁ ତାକୁ ଚାଷ କରିବି, ତା ମାନେ ତୁ କୃଷକ, ମାନେ ତୁ କାଟାଗୋରି, ୟୁ ଆର୍ କାଟାଗୋରି ଇଜ୍ ଅଣ୍ଡର ଫାର୍ମର, ବୁଝିଲେ କି? ତେଣୁ ଆପଣଙ୍କୁ ଅଲଗା କିଛି, ଯେତେବେଳେ ଆପଣ ଆପ୍ଲାଏ କରିବେ, ଯେତେବେଳେ ଆପଣ ଆପ୍ଲାଏ କରିବେ ଯେଉଁ ଆମର ଲୋନ୍ ଫୋନ୍ ପାଇଁ, ସେତେବେଳେ ଆପଣଙ୍କୁ ଆପ୍ରୁଭାଲ୍ ହେବନି, ସେତେବେଳେ ଛାଁ ଜଣା ପଡ଼ିବ ନା ଆପଣ କୃଷକ କି କ'ଣ। ତାପରେ ଯେଉଁ ସଳା ଲୋକଟା ଯେଉଁ ଯେଉଁ ଯାଏଁ ଆପ୍ଲାଏ କରିଥାଉ, ତାକୁ ଖରାପ ନିଜକୁ ଲାଗିବ ଯେ ମୁଁ ଏଇଟା ଆପ୍ଲାଏ କରିଦେଲି ବୋଲି ମୋତେ ଏଇଖା 10 ଲକ୍ଷ ଟଙ୍କା ସାଙ୍କ୍ସନ୍ ହେଉନି। ଆ ତୁ ତ କୃଷକ 10 ଲକ୍ଷ ଟଙ୍କା ସୁଯୋଗ କିନ୍ତି ଦିଅ, ସୁଯୋଗ କିନ୍ତି ଦିଅ, ଯେହେତୁ କାହିଁକି କୃଷକ, କୃଷକର କ'ଣ ଅଧିକାର ନାହିଁ ସେ 10 ଲକ୍ଷ ହଁ ଟଙ୍କା 10 ଲକ୍ଷ ନେବ, କିଛି ଅସୁବିଧା ନାହିଁ। ଯଦି ନର୍ମାଲ ଗୋଟେ ଜେନେରାଲ ପର୍ସନ୍ 2 ବର୍ଷର, ଆଜିକାଲିକା ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ମୁଁ ଆପଣଙ୍କୁ ପଚାରୁଛି, ଜଣଙ୍କର 500 ଟଙ୍କା କି 5,000 ଟଙ୍କା ମାସକୁ ଇନକମ୍ ଥିବ, ଅଲଗା ପଇସା କାହାର ଆଣିକି ସିଏ ତାଙ୍କ ବ୍ୟାଙ୍କରେ ପକେଇକି ଟ୍ରାନଜାକ୍ସନ୍ କରିଦେଉଛନ୍ତି, ସେ ବର୍ଷକୁ 5 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଇଦେଉଛନ୍ତି, ତାପରେ GST କରିଦେଉଛନ୍ତି। ଯଦି ସେମାନଙ୍କୁ 5 ଲକ୍ଷ ଟଙ୍କା ମିଳିପାରୁଛି ବ୍ୟାଙ୍କରୁ, ତାହେଲେ କୃଷକକୁ କାହିଁ ମିଳିବନି? ସେଇ ତ ଗୋଟା ସେ ହେଉଛି, ଜିନିଷ ଗଭର୍ଣ୍ଣମେଣ୍ଟ ଭେରିଫାଇ କରୁଛି କି? ସେଇଟା ଲ୍ୟାକ୍ ଅଫ୍ ଭେରିଫିକେସନ୍, ଭେରିଫିକେସନ୍ର ଅଭାବ ରହିଛି ବୋଲି ଆଜି ଏସବୁ ସମସ୍ୟା ଉପୁଜୁଛି।
ଯଦି ଗୋଟେ ଲୋକ ମାନେ ଯଦି ଏମିତି କରିପାରୁଛି, ତା ମାନେ ଟୋଟାଲ ତା ଟ୍ରାଞ୍ଜାକ୍ସନଟାକୁ ଚେକ୍ କରାଯାଉ, ପ୍ରକୃତରେ ତାର ଇଲିଜିବିଲିଟି କ'ଣ, ବୁଝିହେଲା? ମୁଁ ଏଇଖା 5 ଲକ୍ଷ ଟ୍ରାଞ୍ଜାକ୍ସନ କରେଇଦେବି, ମୋର ଗୋଟା କ'ଣ କ୍ରେଡ଼ିଟ୍ ସ୍କୋର ବଢ଼ିଯିବ, ତା ଭିତରେ ମୋର ପଳେଇ ଆସିଲା, ତାହେଲେ ମୁଁ ହଁ ଗୋଟା ଭଲ ଏଲିଜିବଲ ପର୍ସନ୍, ମୁଁ କନେକ୍ଟ କ'ଣ କରିଦେବି। କିନ୍ତୁ ଗୋଟା ପୁରା ପରଫେକ୍ଟଲି ଭେରିଫିକେସନ୍ କରୁଛୁ, ସେ ଟିଉସନ୍ ଫିସ୍ ଦେଇପାରୁଥିବ 500 ଟଙ୍କା, କ'ଣ ସେ ତା କହୁଛନ୍ତି, ସେ ଟିଉସନ୍ ଫିସ୍ ଦେଇପାରୁଥିବ 500 ଟଙ୍କା। କିନ୍ତୁ ଯଦି ଏଭଳିଆ ପଲିଟିକ୍ସ ଚାଲୁଛି, ତାହେଲେ ଆପଣ ତାଙ୍କୁ ବି ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ପୁରା ଷ୍ଟ୍ରିକ୍ଟଲି କହୁଛି, ଯିଏ ସବୁ ଖାଉଛନ୍ତି ଖାଉଛନ୍ତି, ଯିଏ ନ ଖାଉଛନ୍ତି ତାଙ୍କୁ ତ ଷ୍ଟ୍ରିକ୍ଟଲି କହୁଛି ଟିକେ ଭେରିଫିକେସନ୍ କରନ୍ତୁ। ଭେରିଫିକେସନ୍ କରିବା ଦ୍ୱାରା ଆମେ ପୁରା ଡିଟେକ୍ଟ କରିପାରିବା ଯେ ପ୍ରକୃତ ଲୋକଟା କ'ଣ। ଯଦି ସିଏ ଅପିଲ୍ କରୁଛି, ହଏ ଘର ଭଙ୍ଗା, ଆପଣ ଜାଣିଲେଣି ଘର ଭଙ୍ଗା ହେଉ ଘର ତିଆରି ହେଉ, ନୂଆ ଘର ଗୋଟା ତିଆରି କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଯେଉଁ କ୍ରାଇଟେରିଆ ଦରକାର, ଆପଣ ମାଟ୍ରିକ ପାସ୍ ଆଉଟ୍ କି ଅମକେ ଢିକି ବସ, ସେଗୁଡ଼ା କ୍ରାଇଟେରିଆ ନାହିଁ। ନୂଆ ଘର ଗୋଟେ ତିଆରି କରିବା ପାଇଁ ହେଲେ ଆପଣଙ୍କର କ୍ରାଇଟେରିଆ କ'ଣ ଜାଣିଛନ୍ତି, ମିନିମମ୍ ଆପଣ ଗୋଟେ ବିଲୋ ଆଭରେଜ ଥିବା ଦରକାର, ମାନେ ବିଲୋ ଆଭରେଜ ଫ୍ୟାମିଲି, ଯେଉଁଟାକି ଆପଣଙ୍କର ମାନେ ପଇସା ପତ୍ର ନାହିଁ ବୋଲି ଆପଣ ସେମିତି ଯେଉଁ କେଉଁଠି ଦିଦା ଅପିଲ୍ କରିବେ। କିନ୍ତୁ ତା ଭିତରେ ପଲିଟିକ୍ସ ବସୁଛି, ମାନେ ଲୋକ ଆସୁଛନ୍ତି ବହୁତ ମାନେ ଭୟଙ୍କର ଲୋକ ଆସୁଛନ୍ତି, ତା ଭିତରେ ମାନେ ଲୋକଙ୍କର ଥିବ, ଚାକିରି ଥିବ, ଆମକୁ ଟିକେ ସବୁ ଥିବ, କିନ୍ତୁ ସିଏ ନେଇଯାଉଛନ୍ତି କ'ଣ, ତାଙ୍କର ଘର ଫର କରିଦେଲେ, ବୁଝିଲା କଥାଟା, ତା ଦେହରେ ବିଜୁ ପକ୍କା ଘର ଅମକେ ଢିକି ବଗ ଲେଖିଦେଲେ, ସରିଗଲା। ପୁରା ସିଧା ସିଧା କଥା ମୁଁ କହୁଛି, ବୁଝିପାରୁଛ ନା ବୁଝିପାରୁ ନା? ଯଦି ଜଣେ BPL ଅଣ୍ଡର ଗଲା, ସିଏ ତ ଲୋନ୍ ସୁଝିବା ପାଇଁ ବି ଅକ୍ଷମ ବୋଲି ସିଏ ତ ଘର ତ ଗଭର୍ଣ୍ଣମେଣ୍ଟ ତାକୁ କରିଦେଲା, ସିଏ କେମିତି ଲୋନ୍ ସୁଝିବ, ତାକୁ କାହିଁକି 10 ଲକ୍ଷ ଦିଆହେଉଛି, ବୁଝିହେଉଛି କଥାଟା? ପୁରା BPL ଅଣ୍ଡରକୁ ଯିଏ ଗଲା ପଲିଟିକ୍ସ ଖେଳି ଚାଲନ୍ତି, ତାର ରୋକିବାର ବାଟ ହେଉଛି ଏଇଆ, ଯଦି ତୁମେ ଏମିତି ପଲିଟିକ୍ସ କରିଦେଇ ପଳେଇଯାଉ, କିନ୍ତୁ ତୁମକୁ ଲୋନ୍ ଦିଆ ହେଇପାରିବ ନା, କାହିଁକିନା ତୁମ ହଉ ତୁମେ ତୁମେ ତୁମ ନୁହଁ, ଛାଁ ଛାଁ ତୁମେ ଡକ୍ୟୁମେଣ୍ଟରେ କହୁଛ ଆମେ ହେଉଛୁ, ବୁଝିଲା BPL।